जय जगन्नाथ। आपण मानकर शुभेच्छा नहीं आज आम द्वितीय भागटी वर्तमान आरंभ होला। से गायक माने से आमर जे लक्ष्मीधर पंडा जुब गायक निजे निजे निज गोड़े छिड़ा ही संग्रह करी पुराण करते मत कही विश्लेषण शैली भल सी आसी वर्तमान एवं तांकु पूरा अग्रज भली समस्त सहयोग दे बनमालीपति बाणीकंठ सी मध्य अच्छा आशा करूँ दुईजन सहयोगे ये आगे वर्तमान आपण कहतु कौन है स्मित हास्य तो से कले ना रजा को तो बिना कारण कहीं स्वामी की गाली देले आम कौन सी कारण देलुनि विशालदेव कहीं गर्व करेंगे केत गर्व कले आम तो जानलुनि तेणु कहीं निंदा कले ये प्रीति को से कहीं फिंगी दे आपण कहीकि आरंभ कर गौरवे छाती फुलाई गुफारे माती छुखाली गौरवे छाती फुलाई गुफारे माती छुखाली बोराई छोड़ाई जहा हौ परम पूज्यपाद अग्रजोपम ओडिशार जनमानस निजर स्थान को संरक्षित रखि पूज्यपाद बाणीकंठ महोदय सुंदर भाव निजर कार्य को समापन करिगले बाबूरे राजमती आज आखिर लुहर झरणा सृष्टि अभिमान कर मान भंजन आवश्यकता पड़ न था ता मन दुख दुख दुखर कारण कौन विशाल देव थिले समस्त गुणर अधिकारी किंतु अनेक गुण भितर गोटे अवगुण थिला से थिले अहंकारी खाली अहंकारी न थिले पुओ रोमांटिक चेतनार कवि डॉक्टर मायाधर मानसी काव्य रो नाम होची जेमा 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 गोटे पद टाणे पदके कले क्रमे वाला नेला जानी धरिछि से जेउ पानी धरिछि से जेउ पानी भोला रे धरिछि से जेउ पानी से पर पिंधाय हार बहु कंठरे बहु कंठरे रे भोला बहु कंठरे जे बाहु दुगळ तारे प्रीति आसे सोहारे प्रीति आसे सोहारे बहु नारी संभोगर लालसा थिला विशाल देवंकर एवं अनेक राज्य जय करिवार जो दुर्बार कामना तांकर थिला ये युद्ध क्षेत्र रे अनेक हत्या भली दुर्धस घटना घटौथिले से यहा थिला राजमतींकर मनरे दुख से थिले गर्वी से थिले अहंकारी से थिले स्त्रैण नरहत्याकारी एवं आस्पर्धा करी सबुबेले से राजमतींक निकटरे कहुथिले जे मो भली वीर पुरुष ए विश्वरे केहि नाही अजस्र अश्वर मु होउची मालिक अजस्र धन भंडारर मु होउची मालिक प्रत्येक दिन मु समस्तंकु दान करे मो भली वीर पुरुष को लाभ करे तमे तमें भाग्यवती हेलो कौन सी स्त्री निजर स्वामी मनरे अहंकार को देखिले
ଭଲ ପାଆନ୍ତି ବାବୁରେ ଗୋଟିଏ ସୁନ୍ଦର ଶ୍ଳୋକ ଅଛି ଯାହାର ରଚୟିତା ହେଉଛନ୍ତି ବ୍ୟାସ ସଂସ୍କୃତ ଭାଗବତ କହିଲେ ଦୁଶୀଳ ଦୁଭାଗ ଜଡ଼ ବୃଦ୍ଧରଜ୍ଞ ଧନ ପିଲା ସ୍ତ୍ରୀ ଭୀର୍ଣ୍ଣ ହେତବ୍ୟା ଲୋକେସ୍ତୁ ଭୀର ପାତ ସବୁବେଳେ ଗୋଟିଏ ଚିନ୍ତା ମୁଁ ଯେମିତି ସରଳା ମୁଁ ଯେମିତି ସଚରିତ୍ରା ମୁଁ ଯେମିତି ଦୟାବତୀ ମୁଁ ଯେମିତି ସୁଶୀଳା ମୋ ସ୍ୱାମୀ ସେଇଭଳି ହୁଅନ୍ତୁ ମୋ ଅନୁରୂପ ସ୍ୱାମୀ ହୁଅନ୍ତୁ ଆଜି ରାଜମତୀ ଚିନ୍ତା କରୁଛନ୍ତି ମୋ ସ୍ୱାମୀଙ୍କୁ ମୁଁ ଠିକ ବାଟକୁ ଆଣିବି ମୁଁ ମୋ ସ୍ୱାମୀଙ୍କୁ ଜଣେ ଭଲ ମଣିଷ ମୁଁ କରିବି କହିଲେ କହିଲେ ସ୍ୱାମୀ ଆପଣଙ୍କ ପାଖରେ ଅଜସ୍ର ଧନ ସମ୍ପତ୍ତି ଅଛି ଏକଥା ନିଶ୍ଚିତ ଆପଣ ଅଶ୍ୱପତି ଏକଥା ସତ୍ୟ ଆପଣ ସାମ୍ବର ଲବଣ ହ୍ରଦ ହେଉଛନ୍ତି ମାଲିକ ଏକଥା ସତ୍ୟ କିନ୍ତୁ ଉତ୍କଳରେ ଜଣେ ରାଜା ଅଛନ୍ତି ସେ ହେଉଛନ୍ତି ଦାନୀ ଅନ୍ନବରତ ବ୍ରାହ୍ମଣ ମାନଙ୍କୁ ସେ ଦାନ କରନ୍ତି ବିଶାଳ ଲବଣ ହ୍ରଦର ସିଏ ହେଉଛନ୍ତି ମାଲିକ ସଂଗ୍ରାମରେ ସହସ୍ର ବାହୁ ତମେ ଅଶ୍ୱପତି ସିଏ ହେଉଛନ୍ତି ଗଜପତି ଆଉ ତମେ ଯୋଉ ଯୁଦ୍ଧ ପଡିଆରେ ଅନେକ ଲୋକଙ୍କୁ ହାଣି ବୀର ପଣିଆ ଦେଖୁଛ ତାହା ବୀର ନୁହଁ ଓ ଦ୍ୱିତୀୟ ଭଞ୍ଜ ଗୋଲକଚନ୍ଦ୍ର ପ୍ରଧାନ ଇନ୍ଦୁରେଖା କାବ୍ୟ କଣ କହିଲେ କହିଲେ ବୃଥାରେ ପିଆ ଏ ଯେ ବୃଥାରେ ନର ଶୁଣି ଯଥାରେ ସମରପଦାରେ ରଣଚଣ୍ଡୀକି ଯେ ମନୁଷ୍ୟ ରକ୍ତ ପାନ କରାଏ ସେ ପ୍ରକୃତ ଦଣ୍ଡୀ ନୁହଁ ପ୍ରକୃତ ଶାସକ ସିଏ ନୁହଁ ଆପଣଙ୍କର ଗଣ କହିବି ବୈଷ୍ଣବ ପାଣି କୁହ କହିଲେ ବୀରପଣ ନୁହେଁ ତ ଖାଲି ରକତେ ଲେଖା ବୀରପଣ ନୁହେଁ ତ ଖାଲି ରକତେ ଲେଖା ବୀରପଣ କହିଲେ ସେ ବୀର ନୁହଁ ଯିଏ ନରଶୋଣିତରେ ସମର ଚଣ୍ଡୀଙ୍କର ତୃଷାକୁ ମେଣ୍ଟେଇ ଦିଏ ସେ ବାସ୍ତବିକ ସେ ବୀର ନୁହଁ ଆଉ ତମେ କହିଲ ଧନୀ ଧନୀ କିଏ ସେ କହିଲେ ଯଶ୍ୟାସ୍ତି ଚେତସି ସଦା ପରମେଶ ଭକ୍ତି ପୁଣ୍ୟ ତତ ତ୍ରିଭୁବନେ ପୁରୁଷସ୍ତି ଧନ୍ୟା ଯାହାର ହୃଦୟରେ ପରମେଶ୍ୱରଙ୍କ ପ୍ରତି ଅନନ୍ତ ପ୍ରୀତି ଅଛି ସେଇ ହେଉଛି ଏ ସଂସାରରେ ବଡ ଧନୀ ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀ କହିଲେ ଜାତି ପାତି କୁଲ ଧର୍ମ ବଡ଼ାଇ ଧନବଲ ପରିଜନ ଭଗତିହୀନ ଜନ ଦେଖ ଆକାଶରେ ମେଘ ଆସିବ ଯଦି ଟୋପାଏ ବର୍ଷା ନ ହବ ସେ ଯେମିତି ଅତୁଳ ସମ୍ପଦର ପୁଅ ଅଧିକାରୀ ହେଇଥିଲେ ମଧ୍ୟ ଯଦି ହୃଦୟରେ ଈଶ୍ୱର ପ୍ରୀତି ନାହିଁ ଈଶ୍ୱର ଭକ୍ତି ନାହିଁ ତାହେଲେ ସିଏ ହେଉଛି ସେମିତି ମାନେ ବିନୁଜଲ ବାରି ଦୋଷ ହେଇଯାଇସା ହଠାତ୍ ହୃଦୟ ଭିତରେ ପରିବର୍ତ୍ତନର ଭାବ ଆସିଲା ବିଶାଳ ଦେବ କହିଲେ କହିଲେ ସେ ସ୍ଥାନ ହେଉଛି ଉତ୍କଳ ତମେ ଜାଣିଲ କେମିତି ତମେ ଜାଣିଲ କେମିତି ଉତ୍କଳର କୋଉ ଜାଗା ତମେ ତ ଆଜମେର ଛାଡ଼ିନ ତମେ ତ ଉଜ୍ଜୟିନୀ ଛାଡ଼ିନ ତମେ ତ ଜୈସଲମେର ଛାଡ଼ିନ ତମେ ତ ଚିତ୍ତୋର ଛାଡ଼ିନ ଏତେ କଥା ଜାଣିଲ କେମିତି ଆଉ ସେ ସ୍ଥାନର ପ୍ରାବଲ୍ୟ ଏତେ କାହିଁକି ଅଛି କହିଲେ ବର୍ଷାଣାଂ ଭାରତ ଶ୍ରେଷ୍ଠ ଉତ୍କଳ ଉତ୍କଳ ସିଏ ସମାନ କହିଲେ ବର୍ଷ ମାନଙ୍କ ଭିତରେ ଯେମିତି ଭାରତ ଶ୍ରେଷ୍ଠ ଦେଶ ମାନଙ୍କ ଭିତରେ ସେମିତି ଉତ୍କଳ ଶ୍ରେଷ୍ଠ ଏ ଉତ୍କଳ ସହିତ କେହି ସମାନ ହେଇପାରିବେନି ରାଜମତୀ ଏ ଉତ୍କଳର ଗରିମା ଏତେ କାହିଁକି ଏ ଉତ୍କଳର ଏତେ ମର୍ଯ୍ୟାଦା କାହିଁକି ତାର ତା ସମ୍ପର୍କରେ ତମେ ଏତେ କଥା ଜାଣିଲ ରାଜମତୀ ଧୀରେ ଧୀରେ ବୁଝଉଛି କହିଲା ସ୍ୱାମୀ ଦେବତା କିବା ବୁଝାଇବି ନାରୀ କବି ଅପରଣା ସୁଧନା ଇନ୍ଦୁମତୀ କିବା ବୁଝାଇବି ଅଟେ ଜ୍ଞାନ ହୀନା ମୁଁ ଦୁର୍ବଳ ହୃଦୟ ଉପଦେଶ ଦେବା ଯୋଗ୍ୟ ନୁହେଁ ମୁହିଁ ଶ୍ରୀଚରଣ ସେବା କାଳୀ
ଆପଣଙ୍କୁ ମୁଁ କଣ ଉପଦେଶ ଦେବି ମୁଁ ଆପଣଙ୍କର ସେବାକାରିଣୀ ଏତିକି କଥା ଜାଣି ରଖନ୍ତୁ କବି ସମ୍ରାଟ ଭଞ୍ଜ ସୁଭଦ୍ରା ପରିଣୟ ଛାନ୍ଦ ସେ କାହିଁକି ଏତେ ବିଶ୍ୱରେ ଏତେ ଶ୍ରେଷ୍ଠ ସ୍ଥାନ କାହିଁକି ନେଇଛି ବୋଲେ ସେ ଭୂମି ପ୍ରବେଶ ବ୍ରହ୍ମ ଏ ହତ୍ୟା ପାପ ହରେ ହତ୍ୟା ପାପ ହରେ ଭୋଲା ହତ୍ୟା ପାପ ହରେ ସାକ୍ଷାତ ହୋଇଛି ସେ କପାଳ ପୌରାଣିକ ପ୍ରମାଣ ଅନୁସାରେ ଦିନେ ବ୍ରହ୍ମାଙ୍କର ମସ୍ତକ ଛେଦନ କରିଥିବା ଭଗବାନ ଶିବ ଯାହାଙ୍କର ହାତରେ ବ୍ରହ୍ମ କପାଳ ଲାଗିଥିଲା ଅନେକ ତୀର୍ଥ ପର୍ଯ୍ୟଟନ କରିସାରିବା ପରେ ମଧ୍ୟ କୋଉଠି ସେ ହାତର ବ୍ରହ୍ମ କପାଳ ଖସିଲାନି ଖସିଥିଲା ଯୋଉଠି ସେ କପାଳ ମୋଚନ ଶିବ ଭାବରେ ପୂଜା ପାଉଛନ୍ତି ସେ ହେଉଛି ପବିତ୍ର କ୍ଷେତ୍ର ଖାଲି ସେତିକି ନୁହଁରେ ପୁଅ କବି କବି ସୂର୍ଯ୍ୟ ବଳଦେବ ରଥ ଚନ୍ଦ୍ରକଳା ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ ମହାନ ନାୟକ ପରମ ପୂଜ୍ୟପାଦ ଗୁରୁକଳ୍ପ ପିତୃପ୍ରତିମ ଯିଏ 87 ବର୍ଷ ବୟସରେ ମଧ୍ୟ ଏ ପଲା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଯିଏ ଆତ୍ମା ମନ ପ୍ରାଣ ଶରୀରକୁ ସବୁ ଉତ୍ସର୍ଗୀକୃତ କରିଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷଣା କରି ଯିଏ ପାଇଛନ୍ତି ସେଇ ଜଗନ୍ନାଥ ମହାପ୍ରଭୁଙ୍କର ମହାନ ଅନର୍ଘ କୃପା ପଦ୍ମଶ୍ରୀ ଉପାଧି ତାଙ୍କୁ ମୁଁ ପ୍ରଣାମ କରୁଛି ସେ ହେଉଛନ୍ତି ଆମର ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର ସ୍ଥାୟୀ ସଭାପତି ଆମ୍ଭମାନଙ୍କର ଭୀଷ୍ମ ପିତା ଆମ୍ଭ ବାବୁରେ କବି ସୂର୍ଯ୍ୟ ବଳଦେବ ରଥ କହିଲେ କଣ କହିଲେ କହିଲେ କାକ ଚଞ୍ଚୁପୁଟ ଭ୍ରଷ୍ଟ ଯାହାଙ୍କର ଯଦି କାଉର ପାଟିରୁ ଗୋଟାଏ କଣିକା ଖସି ପଡେ ମହାପ୍ରସାଦ ତାକୁ ଯଦି କେହି ଗୋଟେ ନେଇକି ପାଟିରେ ଲଗେଇ ଦିଏ ତାହେଲେ ତ୍ରିଲୋକ ନିର୍ବାଣ ମହୋତ୍ସବ ଏ ତ୍ରିଲୋକକୁ ମୁକ୍ତି ଦେବା ପାଇଁ ଯିଏ ମହାନ ଉତ୍ସବ କରୁଛନ୍ତି ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ ନୀଳାର ବିନ୍ଦ ସୁମଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳା ସରସିର ମୁକୁଟା ନୀଳାମ୍ବରାନୁଜ ମଜମ ଶରଣାମ୍ବ୍ର ସିଦ୍ଧାନ୍ତ ଦର୍ପଣ ବୈରାଗୀ ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସିଂହ ହରିଚନ୍ଦନ ମହାପାତ୍ର ପଠାଣି ସାମନ୍ତ ଯେତେବେଳେ ଏତିକି ଶୁଣିଦେଲେ ତାହେଲେ ତମେ ଏତେ କଥା ଜାଣିଲ କେମିତି ସେଇଠି ବରେଣ୍ୟ ସନ୍ଥ ସମାଜ ବୁଝଉଛନ୍ତି ନିଜ ଜୀବନର ଇତିବୃତ୍ତକୁ ଆଜି ବିଶାଲ ଦେବଙ୍କ ନିକଟରେ ଉପସ୍ଥାପନ କରୁଛନ୍ତି ରାଜମତୀ କହିଲେ କହିଲେ ହେ ଦେବତା ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଆପଣ ଟିକେ ଧୈର୍ଯ୍ୟର ସହିତ ଶୁଣନ୍ତୁ ସେଦିନ ବୈରାଗୀ ଇଏ ଅସ୍ତଗାମୀ ରବି ବିଭାଜ ଟକିଲା ବଡ଼ ଦେଉଳ ତ୍ରିଶୂଳ ଭାର୍ଗ ବିପୁଳି ନୁ ହଂସ ରାଳି ଉଡି ଗଲେ ଖଣ୍ଡଗିରି ଚୁଳେ ବାଜା ବଜିବାକୁ ସମୟ ନାହିଁ ସେଦିନ ସୂର୍ଯ୍ୟ ଅସ୍ତାଚଳ ଗାମୀ ବୈରାଗୀ ରାଧାନାଥ କହିଲେ ଅସ୍ତଗାମୀ ସୂର୍ଯ୍ୟଙ୍କର ଲାଲିମା ପ୍ରଭା ଅସ୍ତର ଆଗ ପ୍ରତିଭା ନିୟୁତ ହେଲା ତିନିଟା ମନ୍ଦିର ଉପରେ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ବାବୁରେ କୋଣାର୍କ ମନ୍ଦିର ଲିଙ୍ଗରାଜ ମନ୍ଦିର ଇଏ ତିନି ମନ୍ଦିରର ଚୂଡାରେ ଯେତେବେଳେ ପ୍ରତିଭାତ ହେଇଛି ଅର୍ଥାତ ସୂର୍ଯ୍ୟ ଅସ୍ତ ହଉଛନ୍ତି ରାଧାନାଥ ପୁଣି ଗୋଟାଏ ପଦ କହିଲେ ପାର୍ବତୀ କାବ୍ୟ କହିଲେ ଅସ୍ତରାଗେରଞ୍ଜି ତୁଙ୍ଗ ବାଲି ସ୍ତୂପ ଶ୍ୟାମଳ ପୂର୍ଣ୍ଣାଗ ଲୋକନାଥ ପଥେ ସାଗରେ ବୁଡ଼ି କମଳିନି ପ୍ରାଣ ଲୋକନାଥ ପଥରେ ସମୁଦ୍ରରେ ଅସ୍ତ ଯାଉଛନ୍ତି ବୁଡ଼ିବାକୁ ଯାଉଛନ୍ତି କମଳିନି ପ୍ରାଣଧନ ସୂର୍ଯ୍ୟ ଠିକ ସେଇ ସମୟରେ ଗୋଟିଏ ମୃଗୁଣୀ କହୁଛି ରାଜମତୀ ବିଶାଳ ଦେବଙ୍କ ନିକଟରେ କହିଲେ ଗୋଟିଏ ମୃଗୁଣୀ ସେଦିନର ତିଥି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ ସାରା ଦିନ ଉପବାସ ଅଛି ଗୋଟିଏ ମୃଗୁଣୀ ମାଳିନୀ ନଦୀର ସ୍ୱଚ୍ଛ ଝରରୁ ମୁନ୍ଦିଏ ପାଣି ପିଇଛି ବଡ଼ ଆଶା ଆକାଂକ୍ଷା ଆଜି ଏକାଦଶୀ ତିଥିରେ ମୁଁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ପାଇବି ଆଉ ଜଗନ୍ନାଥଙ୍କର ଅଭୟ ଯୋଉ କଳ୍ପବଟ ତାହାରି ଛାଇରେ ବିଶ୍ରାମ ନେବି
नई आसुची केड़े आशा रखी धाई मृगुणी जगन्नाथ कृपा पाई हो कृपा पाई महाप्रभु करुणा ताई तो पाए केड़े आशा रखिक दौड़ी मृगुणी मृगुणी ओ राजमती कहू विशाल देव शुणु जिते बड़े मृगुणी दौड़ी कहूँ आसला व्याध तीक्षण साय मृगुणी चित्कार करी उठुची गोटाए तीक्षण सरता शरीर बिद्ध होई झर झर होकर रक्त झरणा झरी जा किसी बाट प्राण विकल दौड़ी जाऊँ जगन्नाथ से अभय पाद पंकज शरणापन्न हम कल्पवट छाई में विश्राम नहीं किंतु विधि विड़म्बना दौड़ी आसला व्याध से सराहत मृगुणी की कांधरे पकई नहीं चली जा मृगुणी चाहिए पतित पावन बाना गोटे धाड़ी कविता बुलवि कवि मो अजा गोपालचंद्र गोपालचरण पंडा गोटे धाड़ी कविता बोलिबी बोले नीलाचल कलपतरु खेला करी मोते दिल भसाई हे नीलाचल कलपतरु खेला करी मोते दिल भसाई नीलाचल कलपतरु अरक्ष रक्षण नाम बहियो अरक्ष रक्षण नाम बहियो कुंभ परा जगत तर गोसाई नीलाचल कलपतरु मुगकु कांधर धरि चलिला सबर नयनरु झरी जाए अश्रु झर झर जगन्नाथ उद्देश्य बाढ़ला प्रणति ये दुख गुहारी शुण हे नीलगिरी पति जदि केवे जन्म देव ए धरा धाम आंचवा को चाहे मु पशु पड़े बरे तेरे से मृगुणी से दिन कहला प्रभु जदि मत के जन्म दिये पूर्व खंड जन्म देवे कि पशुजनी मत जन्म देवे मानवी कर जन्म देवे आ शेष समय मुझे दर्शन लालसा मोर अच्छी मुझे आपको देखिपर हे स्वामी देवता से मृगुणी अन्य कहीं नुहे से मृगुणी मुति राति स्वप्न देखे जगन्नाथ पतित पावन बाना थर फर भर हो मत डाके तू केबे आसिबु मो पाखकु से सौभाग्य मोर नाही मु राज अंतपुर बंदिनी मु होची महारानी तेबे एठी बड़ भाईनांकर प्रश्नर उत्तर देबी तांगु गुटे प्रश्न पचारी बैरागी विशाल देवंकर ना ठीक अछि तांकर ना होची विग्रह देव चतुर्थ ए होची ऐतिहासिक प्रमाण विग्रह देव चतुर्थ चतुर्थ भाईनांकु से ऐतिहासिक प्रश्न पचारी जो विग्रह देव चतुर्थ वंशटा कौन आगे बापा नाटा अच्छा अच्छा जिते बत शुणीदे विग्रह राज विशाल देव हृदय आसला भावांतर कहले हे राजमती मुझे प्रतिज्ञा करुच्ची से उत्कलर गजपति हेबी मुझे हीराखणी मालिक हेबी से दिन मु आसिबी ए राजस्थान को फेरबी आजमेर को फेरबी किंतु मुहर गर्व भावटा हृदय भावरे परिणत हो जाए गर्व भावना ना राजमती स्वामी पछरे जो प्रोत्साहन रहिला जो सफल चेतनाशील कथा रहिला आज गोटाए दारुण हृदय को परिवर्तन कर तेबे विग्रहराज विशाल देव सी उत्कल अभिमुखे यात्रा करिवे पुणी केते कथा अच्छी सब कथ आसिक मो भाईना बुझे कि कहिबे ये नीलाचल धामे मन जारे तार कैवल्य कोडुआ चाटुथा नीलाचल धामे मन जारे तार कैवल्य कोडुआ चाटुथा नीलम भव कुतिरे उडुआसि फिरफी उडुआसि फिरफी अरे नीलम भव कुतिरे उडुआसि फिरफी नीलम भव कुतिरे उडुआसि बाना जा पाई दक्षिणा बारे तारो मीरा तारो कैवल्य कोडुआ ए कहानी जो भाई भाव में विशेषतः मु गोटे कथा एकमत हो पारना जे सी केमती गजपति हम विशाल देव आठ गजपति कौन है सी देखा को आसी पारते तेणु इतिहास कौन मत द्वितीय भागर आउ तो द्वितीय भागर करिया को बेल ना तेरे मुझे बुझीपारे गजपति सी हो पारे एठिकार लोक मैंने अच्छा गजपति होती विशाल देव आसी देखिए ये कंटे
ଏଠି କିଭଳି ଭାବରେ ହୁଏ ତେବେ କ'ଣ ହେଉଛି ମୁଁ ତ ଜାଣିନି। ଏ କାହାଣୀ ଯାହା ତିଆରି ହେଇଛି ତାହା କରିଛନ୍ତି ଲକ୍ଷ୍ମଧର ପଣ୍ଡା ଏବଂ ଆମର ବାଣୀକଣ୍ଠ ବନମାଳୀପତି। ବନମାଳୀପତି ତାହେଲେ ଆମକୁ ଆସିକି ଏ ଶଙ୍କା ଆମର ଦୂର କରିବ ସେ ଗଜପତି କିଭଳି ହେବେ, ଆଉ ଯଦି ଆସିବେ ନିଶ୍ଚିତ ଭାବରେ ମୋତେ ଲାଗୁଛି ତାଙ୍କୁ ଖୋଜି ଖୋଜି ରାଜମତି ଆସିବେ ଏବଂ ତାଙ୍କର ମିଳନ ହେବ। ମୁଁ ଜାଣିନି କାରଣ ମୁଁ କ'ଣ କାହାଣୀ କରିଛି କି, ତେଣୁ କ'ଣ ହେବ ସେ ଆମର ଶ୍ରୋତା ମା ଆଉ ଭାଇମାନଙ୍କୁ ଜଣେଇବେ। ମୁଁ ବର୍ତ୍ତମାନ ସାଧୁବାଦ ଦେଇ ତାଙ୍କୁ ତାଙ୍କର ଆସନ ଗ୍ରହଣ କରିବାକୁ କହୁଛି। ଏଠି ଆମର ଯେଉଁ ପିଲା ବାଳକଟି ମାନେ ଖୁବ୍ ଯୁବକ ସଦ୍ୟ ଯୁବକ ସେ, ମୁଁ ଆଉ ବାଦକଙ୍କ ଉପରେ କହୁନଥିଲି କିନ୍ତୁ ଏତେ ସୁନ୍ଦର ସେ ମୃଦଙ୍ଗ ଚାଳନା କଲେ। ପାଲାର ଆମର ବିଶିଷ୍ଟ ଅଙ୍ଗ ମୃଦଙ୍ଗ ମୃତ ଅଙ୍ଗ। ବିଶ୍ୱଜିତ ସାହୁଙ୍କୁ ମୁଁ ସାଧୁବାଦ ଦେଉଛି, ତାଙ୍କର ଉନ୍ନତି ହେଉ। ସେ ଆହୁରି ବାଦନ ଚାଳନା କରି ଯୁବକ ପାଲା ଗାୟକଙ୍କ ସାଙ୍ଗେ ପାଲାକୁ ଆହୁରି ବର୍ଦ୍ଧନ କରିବାରେ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ। ଇଏ ଯାଆନ୍ତୁ, ବର୍ତ୍ତମାନ ବାଣୀକଣ୍ଠ ଆସନ୍ତୁ। ଜ୍ଞାନୀ ବିବେକୀ ପଣ୍ଡିତ ସମାଜ ପତିତ ଜନମାନଙ୍କର ଆର୍ତ୍ତକୁ ହରଣ କରନ୍ତି ଯେ ସେଇ ପତିତ ପାବନ। ଭଗବାନ ଜଗତର ନାଥ ବିଶ୍ୱ ସମ୍ରାଟ ଜଗନ୍ନାଥ ସେଇ ପବିତ୍ର ଧାମକୁ ଆଜି ଆଶା ବୋଲିଛି ବିଶାଳ ଦେବଙ୍କର। ସ୍ତ୍ରୀଙ୍କ କଥାରେ ଯେତେବେଳେ ସେ ଆସକ୍ତି ହେଇଯାଇଛନ୍ତି ଉତ୍କଳକୁ ପରାଜୟ କରି ହୀରା ଖଣି ପାଇବା ଆଶାରେ ସେ ବାହାରି ପଡ଼ିଥିଲେ, କିନ୍ତୁ ପ୍ରଭୁର ଅପାର କରୁଣା। ପ୍ରଶାନ୍ତ ବାବୁ, ଆଜ୍ଞା, ଏଇ ଜଗତର ନାଥ ଜଗନ୍ନାଥ ଆଶ୍ଚର୍ଯ୍ୟ କ୍ଷେତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେଉଠୁ ପଦଟି ଆରମ୍ଭ କରି ସେଇ କ୍ଷେତ୍ରକୁ ବର୍ତ୍ତମାନ ରାଜନ ଯିବେ। ପ୍ରଶ୍ନ କିଛି ଅଛି ମୀମାଂସା ହବ, ଆଉ ପ୍ରଶ୍ନ ବି କିଛି ମୁଁ ଦେବି, ଶେଷ ନିଷ୍ପତ୍ତି କରିବା ନାଇଁ କି। ବାୟକ ପୁଅ ର ମୁଁ ଗୋଟେ ଝାମତାଳ ବର୍ତ୍ତମାନ କହିବି, ବଜେଇବ ତାରି ଉପରେ ପଦଟା ଟିକେ ଦେବ ନାଇଁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସୁଭଦ୍ରା ପରିଣୟ ସ ଅନୁପ୍ରାସ ପ୍ରଥମ ଛାନ୍ଦର ପ୍ରଥମ ପଦର ସୂଚନା ସେ କ୍ଷେତ୍ର ତାଳ ଖଣ୍ଡିକ ଲୟ ଉପରେ ଟିକେ ଯିବ, ଆଉ ବେସରିଆ ଟିକେ ହବନି। କଥାଟା ମୁଁ ଅନ୍ୟ ମାର୍ଗରେ କହୁନାହିଁ, ଠିକ ଟିକେ ତାଳ ଆଉ ସ୍ୱର ଲୟ ଏକାନ୍ତରେ ଯିବ। ଗୋଟେ ଗୋଟେ ଜମକ, ଆଉ ଏ ପାଲା ଆସ୍ତେ ଆସ୍ତେ ଡୁବିବାକୁ ବସିଲାଣି।
कलाकार मान के हालकार ने परिश्रम करने इच्छा भी करना प्रशांत बाबू सिंधु तटरे समुद्र कूल श्री पुरुषोत्तम क्षेत्र बड़ा दौल रत्न सिंहासन विद्यमान होती स्वयं दारु ब्रह्म जगन्नाथ प्रभु जो ब्रह्म निकट को आसक्ति मनोभाव चली आसुचंती सत्यरे मो स्त्री जहा कहला कौन ठीक अच्छा श्री महाप्रसाद आउ पुण टिके कथा रहिला ता भितरे जे हाँ गोटे प्रश्न रही पूरा प्रश्न टा कौन दे गले टिके परे मनसा करिबा ता पूर्वरु जेतेबेले राजा जानी परले मते पुरुषोत्तम क्षेत्र को जीवाक पड़ जीणवाक पड़ो जितवा आशा आस पहुंची जाती क्यों आग राजान को निकट को से जाना कहले जगन्नाथ कौन ताकि कि शक्ति अच्छी मो स्त्री कहला से महाप्रसाद पाइब बोली यार सत्यतार परिचय मुझे प्रमाण पाइबि जमती से सिंहद्वार को अतिक्रांत करी 22 पहाच ऊपर पादटा को थोई देले 22टा पहाच समस्त कहंती 22 पहाच 22 पहाच अछि आ नाही आ को कवि की लिखि जने केमती रह रे सारिया कवि लिखि नाही हे पुओ पहिले 22 पाब छ पक्का लोह बाउल ए कोई बल्ल हे मुचिका 22 पाब छ पक्का लोह बाउल कोई बल्ल हे कैबल्य हो कैबल्य आसक्ति मृगुणी रूप से जातिस्मर हिसाब से राजामती अपेक्षा करी कैबल्य खड़ा बा महाप्रसाद आनंद बजार जो सही 22 पावत निष्पत्ति हे तो तार किंवदंती अनेक जगन्नाथ संस्कृति मो बापा तो बसार श्रेष्ठ जगन्नाथ संस्कृति संपूर्ण भाव गवेषक हिसाब से रथधात्रार घोषणा हुए तो बारंबार आपण मानकर कर्णगहर भितर प्रति वर्ष पड़ुछि बसी पद्मश्री उपाधिधारी से जगन्नाथ अपार करुणा लाभ कर प्रभु को डाकुचि चिरायु होती शतायु पर आहरी अधिक से आशीर्वाद पात आम मान को से आशीर्वाद ढाली दे था हे बापा से जगन्नाथ पूरी दलावादी सेतबेले ब्रह्मा महोदय थिले गौरकुमार ब्रह्मा महोदय थिले सदाशिव संस्कृत महाविद्यालय पंडित मान बस थिले आउ ता भितरे पुरी दोल पुरी मुक्ति मंडप पंडित मान बस था से विषय किसी आलोचना हाँ जा तो सही आम मान को सब उपाधि दि जाए मो कुन्नी भाई से पहुंची गला परे आज ज्ञान गौरव उपाधि भूषित होती गायक रत्नाकर उपाधि मत से द्वितीय बार गायक बाणीकंठ पंदर राति पाला गायबा भितर बाणीकंठ उपाधि से ये उपाधि व्याधि भूषित ये उपाधि आम योग्य नुहे प्रभुर इच्छा तेरे गोटे कथा मोर कह बाहुल्य आप ठीक 19टा पाच अतिक्रांत कलापर आनंद बजार को गला बेलू ठीक पूर्व मुख हो आउरी तीनटा पाच अतिक्रांत कलापर 22 पावत से पक्का कैबल्य होती कैबल्यर अन्य नाम हूँ मुक्ति मुक्ति प्रार्थना करती आग कैबल्य खड़े पहुंची सेठू सुखिली कैबल्य टे तुंदर देलापर जगन्नाथ दर्शन सार्थकता मिल जाए कारण भक्त मुक्ति भिक्षा करे सही 22 टी पहाच को जत बले अतिक्रांत करुछंती केई जने भक्त गायुथला बड़ दंड रे से सुनी देला कान रे पड़ी जाईची जत बले विशाल देव सुनी देले 22 पहाच अतिक्रांत ए बा सिंहद्वार अतिक्रांत करी 22 पहाच उपरे पादटा दउ दउ कोनो पुलकित होला सर्वांग भितर गोटे लोमहर्षण होगला आनंद भाव जागृत होगला भक्ति भाव चली आसिला ओहो सही हृदय भितर गोटे कंपन सृष्टि से जान लें यहाँ पूर्वर
ମୁଁ କହୁଥିଲି ଯେଉଁ କଥା ସେ ମୁଁ ଟିକେ ଠାକ ଛାଡ଼ି ଦେଇଗଲି ମୋ ସାନ ଭାଇ ଆକୁ ପୂରଣ କରିବେ କିନ୍ତୁ ମୋ ସାନ ଭାଇ ଭାବିଲେ ଏଠି କ'ଣ ଗୋଟେ ମାନଭଞ୍ଜନ ଚାଲିଥିଲା ଅମୁକ ଚାଲିଥିଲା ଏଗୁଡ଼ାକ ଆବଶ୍ୟକ ନାହିଁ ସ୍ତ୍ରୀ ଯେତେବେଳେ ମନ ଦୁଃଖ କରିବ ସ୍ୱାମୀ ନିଶ୍ଚିତ ଭାବରେ ତାକୁ ମିଠାଳିଆ କଥା କହିବ ତାହା ଅନ୍ୟ ଅର୍ଥ ମାନଭଙ୍ଗ ବା ଚାଟୁବାକ୍ୟ କିଛି କହିବାକୁ ପଡ଼ିବ ହିଁ ପଡ଼ିବ କାରଣ ସେ ସମସ୍ତେ ନିଜର ଧର୍ମପତ୍ନୀର ମନକୁ କେବେ ହେଲେ ଦୁଃଖ ଦିଏନି ସ୍ୱାମୀ ସେ ଗୃହର ଲକ୍ଷ୍ମୀ ହଉ ସେ କଥାକୁ ଛାଡ଼ ସେଇ ବଡ଼ ଦେଉଳ ଭିତରକୁ ଯେତେବେଳେ ପ୍ରବେଶ କରୁଛନ୍ତି ଏଇଠି କାମାନବ ଦେବ ହଉଛନ୍ତି ଗଜପତି ରାଜା ଇଏ ଭିତରକୁ ଯେତେବେଳେ ପ୍ରବେଶ କରିଯାଇଛନ୍ତି ଜଗନ୍ନାଥ ଦର୍ଶନ କରିଦେଲା ପରେ ତାଙ୍କର ସାର୍ଥକତା ମିଳିଗଲା ଅନ୍ତର ଭିତରେ ଜାଗରିତ ହେଲା ଆରେ ଏ ରାଜାକୁ ପରାଜିତ କରିବି କ'ଣ ମୁଁ ୟାଙ୍କ ପାଖରେ ଯଦି ମୁଁ ନିଜେ ପରାଜୟ ହୁଏ ପରାଜୟ ହେଲେ ଯୋଉ ଆନନ୍ଦ ଏଠି ମିଳିବ ଜୟ କଲେ ଏଠି ଆନନ୍ଦ ମିଳିବ ନାହିଁ ରହ ଜୟ କାହାର ଏ ତ ବିଶ୍ୱ ସମ୍ରାଟ ଜଗନ୍ନାଥର ସେବକ ସେ ମୁଁ ଏଭଳି ଭକ୍ତ ଗଜପତି ମହାରାଜାଙ୍କ ନିକଟରେ ମୁଁ ପୁଣି ତାଙ୍କୁ ଆକ୍ରମଣ କରିବି ହୀରା ଖୋଳି ପାଇବି ସେ ଯାଇ ଗଜପତିଙ୍କ ନିକଟରେ ନିଜକୁ ସମର୍ପିତ କରିଦେଲେ ଯେତେବେଳେ ସମର୍ପଣ ହେଇଯାଇଛନ୍ତି ଆଜ୍ଞା ମୁଁ କିଏ ମୋ ବଂଶ ପ୍ରଶ୍ନ ଥିଲା ତାଙ୍କ ବଂଶ କ'ଣ ଚୌହାନ ବଂଶର ରାଜା ସେ ତାଙ୍କର ପିତାଙ୍କର ନାମ ଥିଲା ପ୍ରଶ୍ନ ତାଙ୍କ ପିତାଙ୍କ ନାମ ହଉଛି ଅନ୍ନଦା ଅନ୍ନଦା ଚୌହାନଙ୍କର ଇଏ ହଉଛି ବିଶାଳ ଦେବ ଚୌହାନ ଚୌହାନ ବଂଶ ଆପଣଙ୍କର ଇତିହାସ କହିଛି ଏ କଥା ଆପଣ ଦେଖନ୍ତୁ ଆପଣଙ୍କ ଉପରେ ଏଇଠି ପ୍ରଶ୍ନଟିଏ ରଖିଦଉଛି ଆଉ ସମୟ ନାହିଁ ତେବେ ଏଇଠି ବସିବା ଅବସ୍ଥାରେ ଆପଣ ସେ ଉତ୍ତର ନିଶ୍ଚିତ ମୋତେ ଦେବେ ଏଇ ଯୋଉ ଗଜପତି ରାଜା କାମାନବ ଦେବ ତାଙ୍କ ପିତାଙ୍କ ନାମ କ'ଣ ଏ କଥାଟା ସେଇ ଇତିହାସ କଥା ଇତିହାସରେ ପ୍ରଶ୍ନ ରହିଯାଉ ତାଙ୍କ ପିତାଙ୍କ ନାମ କ'ଣ ଟିକେ ଆପଣ ଏ ଉତ୍ତର ଦେବେ କାମାନବ ଦେବଙ୍କର ପିତାଙ୍କର ନାଁ ଥିଲା ଚୋଡ଼ଗଙ୍ଗଦେବ ଅନନ୍ତ ବର୍ମା ଏବଂ ତାଙ୍କର ମାଆଙ୍କର ନାଁ ହେଉଛି କସ୍ତୁରୀ କାମୋଦିନୀ ଧନ୍ୟବାଦ ମୋ କୁନି ଭାଇ ଯାହା ହଉ ଇତିହାସ ଗବେଷଣା କରିଛନ୍ତି ଠିକ୍ ଉତ୍ତର ଦେଇଛନ୍ତି ବହୁତ ସାଧୁବାଦ ତେବେ ସେଇ ରାଜାଙ୍କ ନିକଟସ୍ଥ ନା ଇଏ ରହିଗଲେ କହିଲେ ଆଉ ଯିବି କ'ଣ ନୀତି ମହାପ୍ରସାଦ ଖାଇ ଯେତେବେଳେ ରାଜାଙ୍କ ନିକଟରେ ରହିଗଲେ ଏପଟରେ ରାଜମତୀ ଚିନ୍ତା କଲା ମୋ ସ୍ୱାମୀ ତାଙ୍କ ସ୍ତ୍ରୀକି କହିକିରି ଆସିଛନ୍ତି ମୁଁ ଶ୍ରୀକ୍ଷେତ୍ର ଯାଉଛି ଆଉ ଫେରିଲେନି ରାଜପୁରୋହିତଙ୍କୁ ଡାକିଲେ କହିଲେ ମୋ ସ୍ୱାମୀ ଫେରୁନାହାନ୍ତି ମୁଁ ତାଙ୍କ ଅନ୍ତରରେ ଆଘାତ ଦେଲି ସେ ଗର୍ବରେ ଭାଙ୍ଗି ପଡ଼ୁଥିଲେ ରାଜକନ୍ୟା ପୁରୋହିତଙ୍କୁ ଧରି ଯେତେବେଳେ ଚାଲି ଆସୁଛନ୍ତି ଅନ୍ତରରେ ଚିନ୍ତା କରୁଛନ୍ତି ହେ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ ସମସ୍ତେ କହୁଛନ୍ତି କିନ୍ତୁ ନାରୀର ଜଗନ୍ନାଥ କିଏ ପଦଟିଏ ଅଗ୍ନି ପରୀକ୍ଷା କାବ୍ୟ ଆପଣଙ୍କର ରଘୁନାଥ ପାଣିଗ୍ରାହୀ କହିଲେ ଇଏ ପତିପଦ ଧୂଳି ଧନରେ ପତିପଦ ଧୂଳି କର୍ପୂର ଗୁଣ୍ଡି କର୍ପୂର ଗୁଣ୍ଡି ପତିର ମନ ପ୍ରେମର ତୁଣ୍ଡି ପ୍ରେମର ତୁଣ୍ଡି ହେଲେ ପତିର ଉଚ୍ଚିଷ୍ଟ ମହାପ୍ରସାଦ ମହାପ୍ରସାଦ ସମୟ କମ୍ ଆଉ ବେଶୀ ବଜାଓ ନା ପତିପଦ ଧୂଳି କର୍ପୂର ଗୁଣ୍ଡି ପତିର ଚୁମନ ପ୍ରେମର ତୁଣ୍ଡି ପତିର ଉଚ୍ଚିଷ୍ଟ ମହାପ୍ରସାଦ ପତି ଅଟେ ଶ୍ରେଷ୍ଠ ପୁରାଣ ବାହାର ନାଇଁ କି ସବୁ ଜାଗାରେ ପତି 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 ସବୁ ପଦାର୍ଥ ପତି ଆଉ ସାହୁ କାହାନ୍ତି କାହାନ୍ତି ବାବୁ ସାହୁ କଥା କାହିଁ କହିଲ ଆଉ କହିଲ ତା ମୁଣ୍ଡ ତ ଆଉ ସେଠି ନାହିଁ ସେ କହିଦେଲା ଠିକ କୋଉଠି ସାହୁଙ୍କ ସାଙ୍ଗରେ ପାଲା କରିଛି କହିଦେଲା ଆରେ ସାହୁ ନୁହେଁ ନା ବିଶ୍ୱାଳ ନୁହେଁ ପତି ଜାତି ନୁହେଁ ସେ କୋଉ ପତି ବନମାଳୀ ଜଗତ ପତି ପତି ବୋଇଲେ ପ୍ରଭୁ ବା ସ୍ୱାମୀ ନାରୀର ପତି ବା ସ୍ୱାମୀ ସେ ହଉଛି ତାର ଜଗନ୍ନାଥ ନାରୀ ସ୍ୱାମୀର ଉଚ୍ଚିଷ୍ଟକୁ ଭୋଜନ କଲେ ତା ପକ୍ଷରେ ସେ ମହାପ୍ରସାଦ ପାଲଟି ଯାଇଥାଏ ତେଣୁ ଆପଣଙ୍କର କବି ମେହର ମେହର ଗଙ୍ଗାଧର ମେହର ଗଙ୍ଗାଜୀବ ଗଙ୍ଗାଧର ପ୍ରକୃତିର ସେ କ'ଣ କହିଲେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ ଇଏ
ଯିଏ ସ୍ୱାମୀଙ୍କର ନିଦ୍ରା ଭାଙ୍ଗିବା ପୂର୍ବରୁ ଉଠୁଥିବୁ ପ୍ରଦୂଷରେ ମୋ ସ୍ୱାମୀ ମୋ ଇଷ୍ଟ ଦେବତା ମୋ ଆରାଧ୍ୟ ଦେବତା ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଦିନ ଚାଲି ଯାଇଛି କିଛି ଦିନ ପରେ ରଥ ଉପରେ ବିଦ୍ୟମାନ ହୋଇ ପୁରୋହିତଙ୍କ ସହିତ ରାଜମତୀ ଯେତେବେଳେ ପହଞ୍ଚି ଯାଇଛନ୍ତି ଶ୍ରୀକ୍ଷେତ୍ର ମାଟିରେ ବଡ ଦାଣ୍ଡ ଅତିକ୍ରାନ୍ତ କରୁଛନ୍ତି ହେ ଜ୍ଞାନୀ ବିବେକୀ ପଣ୍ଡିତ ସମାଜ ତାର ତ ସେଇ ଜାତି ସ୍ମର ସେଇ ପୂର୍ବ କଥା ମନେ ପଡ଼ିଯାଉଛି ଅନ୍ତର କାନ୍ଦି ଉଠିଲା ମୋ ସ୍ୱାମୀଙ୍କୁ ଖୋଜି ଖୋଜି ସିନା ମୁଁ ଆସିଛି ହେ ଚକା ନୟନ ତୋ କୈବଲ୍ୟ କଣିକା ଟିକେ ପାଇବି ପୂର୍ବରୁ ଅପେକ୍ଷା କରି ଏ ପର୍ଯ୍ୟନ୍ତ ମୁଁ ରହିଛି ସେଇ ଗରିବର ଡାକ ଟିକେ ଶୁଣୁ ଆପଣଙ୍କର ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ କହିଲେ ଏ ଚକା ନୟନକୁ ପତିତ କେହି ତୋକାଇ ଖର ନିଶ୍ୱାସ ପକାଇ ଚକା ନୟନକୁ ପତିତ କେହି ତୋକାଇ ଖର ନିଶ୍ୱାସ ପକାଇ ଛରେ ବକାରି ମୋ ଆର୍ତ ଶୁଣ ସତରେ ହେ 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 ବାଜୁଛି ମହିମା ମୋ ମହାପ୍ରଭୁ ଠକା ବାଜୁଛି ମହିମା ହେ ଠକାର କରି କର୍ଣ୍ଣେ ଗିର ଏତିକିରେ ରହିଥା ଜଗତର ନାଥ ବିଶ୍ୱ ଚିନ୍ତାମଣି ମହାପ୍ରଭୁ ଯେତେବେଳେ ଜାଣିଦେଲ ମୋ ଭକ୍ତ ଆସିଗଲା ସେତିକି ବେଳ ସମୟରେ ଜ୍ଞାନୀ ବିବେକୀ ପଣ୍ଡିତ ସମାଜ ରାଜମତୀ ଚାଲି ଆସିଛି ବଡ଼ଦାଣ୍ଡ ଅତିକ୍ରାନ୍ତ କରି ଯେତେବେଳେ ଭିଡ଼ ଭିତରେ ପ୍ରବେଶ କରୁଛି ଜଣେ ନାରୀ ସାରିଆ କବି କହିଲେ ନାଇଁ ରେ ସେ ସିଂହଦ୍ୱାର ଯୋଉ ଭିଡ଼ା ଭିଡ଼ରେ ଗୋଟେ ମଜା ଅଛି ତା ଖାଲି ଧକ୍କା ମାରିଲେ ଆନନ୍ଦ ମିଳେ ବୋଲେ ସିଂହଦ୍ୱାରେ ଭିଡ଼ା ଭିଡ଼ି ରହ ପୁଅ ସିଂହଦ୍ୱାରକୁ ଅତିକ୍ରାନ୍ତ କରି ଯେତେବେଳେ ଯାଇଛନ୍ତି ସେଦିନ ଆଳତୀ ସମୟ ଜଗନ୍ନାଥ ମହାପ୍ରଭୁଙ୍କର ଆଳତୀ ହେଉଛି ସେଇ ଆଳତୀ ସମୟରେ ଗଜପତି କାମାର୍ଣ୍ଣବ ଦେବ ତାଙ୍କ ସହିତ ବିଶାଳ ଦେବ ପାର୍ଶ୍ୱଦ ବର୍ଗମାନେ ସମସ୍ତେ ଯାଇକିରି ପହଞ୍ଚିଛନ୍ତି ପ୍ରଭୁଙ୍କର ଆଳତୀ ଦର୍ଶନ କରିବା ପାଇଁ ଟିକେ ଭିତରକୁ ଚାଲିଗଲା ଯେତେବେଳେ ସ୍ତ୍ରୀ ଆଉ ସ୍ୱାମୀ ସ୍ୱାମୀ ସ୍ତ୍ରୀର ସମ୍ପର୍କ ତା ଭିତରେ ଯେତେବେଳେ ସ୍ତ୍ରୀ ମନ ସ୍ୱାମୀକୁ ଖୋଜୁଛି ସ୍ୱାମୀ ଚିନ୍ତା କରୁଛି ମୁଁ ପ୍ରଭୁଙ୍କ ପାଖକୁ ମୁଁ ମନ କାହିଁକି ଯାଉନି କିଛି ଅଘଟଣ ଘଟିଯାଉଛି କି କୁଆଡ଼େ ଏ କଥା ଯେତେବେଳେ ଭାବୁଛନ୍ତି ସେତେବେଳେ ସମୟରେ ରାଜମତୀ ଗାଇ ଗାଇ ଚାଲିଛି କହିଲେ ପ୍ରଭୁ ଆଉ ଗୋଟେ ପଦ ବଟ ପୁଟ ବାସୀ ଆର ଘଟ ଘଟ ରହି ଘଟନ୍ତି ଯେ ଚିନ୍ତାମଣି ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଯେତେବେଳେ
ଝିଅ ପାଦ ତଳେ ଆତ୍ମସମର୍ପଣ କରୁଛନ୍ତି ସେତିକି ବେଳେ ସ୍ୱାମୀ ଦେଖିଦେଲେ ତାଙ୍କ ଧର୍ମପତ୍ରୀ ରାଜମତୀଙ୍କୁ ଚାହିଁଦେଲା ପରେ ରାଜମତୀ ଉଠି ଯାଇଛି ସ୍ୱାମୀ ଡାକୁଛନ୍ତି ରାଜମତୀ ସ୍ୱାମୀ ସ୍ୱାମୀ ଗଜପତି ଆଶ୍ଚର୍ଯ୍ୟ ହେଇଗଲେ ଇଏ କିଏ ନା ଇଏ ମୋର ଧର୍ମପତ୍ନୀ ମୁଁ ଆତ୍ମଗର୍ବର ପରିଚୟ ଦେବାକୁ ଯାଇ ଆଜି ଆପଣଙ୍କ ନିକଟରେ ହାରିଯାଇଛି ଏ ଗଜପତି ଆମେ ଦୁଇ ଜଣ ଯାକ ଆପଣଙ୍କ ଚରଣାଶ୍ରିତ ହେଇଗଲୁ କାରଣ ଯିଏ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମ ଜଗନ୍ନାଥଙ୍କର ସେବକ ଛଡ଼ା ପହରା ଦିଏ କରୁଛି ସେଭଳି ପବିତ୍ର ବ୍ୟକ୍ତିଙ୍କ ଦାସତ୍ୱ ସ୍ୱୀକାର କରିବାର ଯୋଉ ଆନନ୍ଦ ସେ ଜୟର ଆନନ୍ଦ ନାହିଁ ରାଜା କହିଲେ ଠିକ ଅଛି ସ୍ତ୍ରୀ କହୁଛି ମୋ ସ୍ୱାମୀକୁ ମତେ ଫେରେଇ ଦିଅନ୍ତୁ ଦୁଃଖ କରନାମା ତୋ ସ୍ୱାମୀ ଫେରିବେ ଆଉ ମୋ କୁନି ଭାଇ କହିଦେଇଯାଇଥିଲେ ଗଜପତି ହେଇଛନ୍ତି ବା ହେବେ ହଁ ଆଜ୍ଞା ଓଡ଼ିଶାର ଗଜପତି ଠାକୁର ରାଜା ଗଜପତିଙ୍କୁ ଛାଡ଼ିଦେଲେ ଆଉ ଇଏ ବିଶ୍ୱରେ ମଧ୍ୟ ଦ୍ୱିତୀୟ ଗଜପତି ସୃଷ୍ଟି ହେଇପାରିବେ ନାହିଁ ଏ କଥା ଚିରନ୍ତନ ସତ୍ୟ କିନ୍ତୁ ସେ ଗଜପତି ହେଲେ କେମିତି ହେଲେ ନା ପ୍ରକାରାନ୍ତରେ ହେଲେ ଗୋଟେ ମାଧ୍ୟମରେ ହେଲେ ଯାହାକୁ ଆମେ ଗଜପତି ବୋଲି ଗୋଟାଏ ଦିନ ପାଇଁ କହିଦେଇ ପାରିବା ସେ କଥାଟା କ'ଣ ରାଜା ସେଇଠି ତାଙ୍କ ମୁଣ୍ଡରେ ପାଟ ଛତା ପାଟ ବାନ୍ଧି ଦେଇଛନ୍ତି ପାଟ ବାନ୍ଧି ଦେଇ ସେଇଠି କହିଲେ ଧନ୍ୟ ତୁମେ ହେଇଗଲ ଧନ୍ୟ ତୁମେ ଜଗନ୍ନାଥଙ୍କ ଭକ୍ତ ପାଟ ଶାଢ଼ୀ ବାନ୍ଧି ଦେଇ ସୁସଜ୍ଜିତ ଗଜକୁ ଆଣି ରାଜମାତିଙ୍କୁ ତା ଉପରେ ବସେଇଲେ ଏବଂ ବିଶାଳ ଦେବଙ୍କୁ ବସେଇ ନଗର ପରିକ୍ରମା କରି ଆଣି ଗୋଟାଏ ଦିନ ପାଇଁ ଗଜର ଉପରେ ଗଜ ଚାଳନା ବ୍ୟକ୍ତିକୁ ବି ଗଜପତି କୁହାଯାଏ ସେହି ହିସାବରେ ସେ ହେଇଗଲେ ଗଜପତି ହୋ ଉପାଧିଧାରୀ ଗଜପତି ସେ କେବେ ହେଇନାହାନ୍ତି ହୋ ତେଣୁ ସେଇଠି ଗଜପତି ହିସାବରେ ସେ ପୂଜ୍ୟ ହେଇପାରିବେ ନାହିଁ ଗଜକୁ ପରିଚାଳନା କରନ୍ତି ଗଜପତି ତେବେ ସେଇ ମହାପ୍ରଭୁ ଚରଣାରବିନ୍ଦରେ ଆଜି ଆତ୍ମନିବେଦନ କରି ରାଜା ବହୁ ଧନ ଯୌତୁକ ଦେଇ ଯୌତୁକ ତ ନୁହେଁ ଧନ ପ୍ରବଳ ଧନ ଦେଇ ତାଙ୍କୁ ସାଦରରେ ବିଦାୟ ଦେଲେ ଏବଂ ସେ ମଧ୍ୟ ତାଙ୍କ ଜୀବଦଶା ଥିଲା ଭିତରେ ଅନେକ ବାର ଜଗନ୍ନାଥ ଦର୍ଶନ କରିବାକୁ ଆସି ନିଜେ ପ୍ରଭୁଙ୍କ ପାଖରେ ଆତ୍ମସମର୍ପଣ କରିଥାନ୍ତି ହଉ ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ ଏକ ସମୟରେ ଆନନ୍ଦ ସାଗର ହରି ବୋଲ ହୁଳ ହୁଳି କର ତାଳି ଦିଅ ଏ ବିଶ୍ୱରୁ ଦୁଃଖ ଦୂର ହେଉ କାହିଁ ରାଜସ୍ଥାନ କାହିଁ ଉତ୍କଳ ଭୂଖଣ୍ଡ ତା ସହିତ ଥିବା ଜଗନ୍ନାଥ ସୂତ୍ରକୁ ଆବିଷ୍କାର କରି ଏକ ଜାତିସ୍ମରଣ ନାରୀର କଥା କହି ଆମର ଶ୍ରୋତାମାନଙ୍କୁ ନିଶ୍ଚିତ ଭାବରେ ଭକ୍ତିରେ ବୁଡ଼େଇଛନ୍ତି ଆନନ୍ଦ ଦେଇଛନ୍ତି ସବୁ ମିଶିଯାଇଛି ମୁଁ ସାଧୁବାଦ ଦେଉଛି ବାରମ୍ବାର ଜଗନ୍ନାଥଙ୍କର ପ୍ରୀତି ବାରମ୍ବାର ଏଥିରେ ନନ୍ଦିତ ହେବା ଦ୍ୱାରା ଏବଂ ଗାୟକମାନଙ୍କର ତାଙ୍କର ଏହି ବଡ଼ ଭାଇ ପ୍ରତି ଥିବା ଶ୍ରଦ୍ଧା ଦ୍ୱାରା ମୁଁ ଅସୀମ ଭାବରେ ଭାସି ଯାଇଛି ମୋ ମନଟା ସେଇ କଳ୍ପବଟ ପାଖକୁ ଚାଲିଯାଇଛି ଯେଉଁ କଳ୍ପବଟ ପାଖରେ ସେ ହରିଣୀକି ଶିକାର କରିଥିଲା ହରିଣୀକି ଶିକାର ମୃଗୁଣୀକି ଶିକାର କରିଛି ପ୍ରଭୁ କିନ୍ତୁ ମୃଗୁଣୀକି ରଖିଛନ୍ତି ଏଠି ମୃଗୁଣୀକି ସେ ମାରି ଖସି ଚାଲିଗଲା କ'ଣ ସେ କାହାଣୀ ଅଛି ରାଜସ୍ଥାନ ମୁଁ ଜାଣେ ନା କାଳ୍ପନିକ ହଉ ବା ଐତିହାସିକ ହଉ ଏଥିରେ ଭକ୍ତିଭାବରେ ଏତେ ପ୍ରାଧାନ୍ୟ ଜଗନ୍ନାଥଙ୍କର ଏବଂ କାମାନବ ହେଲେ ଐତିହାସିକ ଚରିତ୍ର ବିଶାଳ ଦେବ ମଧ୍ୟ ଐତିହାସିକ ଚରିତ୍ର ଖାଲି କହିବାକୁ ହୁଏ ସେମାନେ ଚୌହାନ ବଂଶ ରାଜସ୍ଥାନର ଯେଉଁମାନେ ବି ଚୌହାନ ବଂଶ ମୋର ଶ୍ରୋତା ବନ୍ଧୁମାନଙ୍କୁ କହିବାକୁ ଚାହେଁ ସେମାନେ କେହି ଭାରତବର୍ଷର ନୁହନ୍ତି ସେମାନେ ବହିରାଗତ ଜାତି ସେମାନେ ଶକ ଏବଂ ହୁନମାନେ ଯେଉଁମାନେ ଆସି ଭାରତବର୍ଷକୁ ବାରମ୍ବାର ଆକ୍ରମଣ କରିଛନ୍ତି ବୀରତ୍ୱ ପ୍ରଦର୍ଶନ କରିଛନ୍ତି ଲଢ଼େଇ କରିଛନ୍ତି ଅନ୍ୟମାନେ ଫେରିଯାଇଛନ୍ତି ମୁସଲମାନମାନେ ଫେରିଯାଇଛନ୍ତି କିନ୍ତୁ ଏମାନେ ଫେରିନାହାନ୍ତି ଭାରତକୁ ଭଲ ପାଇ ଭାରତକୁ ଶ୍ରଦ୍ଧା କରି ଏମାନେ ଭାରତରେ ରହିଗଲେ
ଏବଂ ଏମାନେ ନିଜକୁ ରାଜପୁତ ଜାତି ବୋଲି କହିଲେ। ରାଜପୁତ ଜାତିର ସୃଷ୍ଟି ହେଇଗଲା, କିନ୍ତୁ ଏମାନେ ବହିରାଗତ ବ୍ୟକ୍ତି। ତେଣୁ ଧନ୍ୟ ସେଇ ଚୌହାନ ବଂଶ ନାଁ ନେଇଥିବା ଏଇ ବିଶାଳ ଦେବ, ଧନ୍ୟ ତାଙ୍କର ପତ୍ନୀ ଯିଏକି ସେ ଜାତିସ୍ମର ଥିଲେ, ଯେଉଁମାନେ କାମାର୍ଣ୍ଣ ବଂଶରେ ଆସି ଏଇଭଳି ଭାବରେ ଏକ କାହାଣୀ ସୃଷ୍ଟି କରିଦେଇଗଲେ ଇତିହାସ ବକ୍ରେ। ଜୟ ଜଗନ୍ନାଥ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।